ବାଲେଶ୍ୱରରେ ପୁଣି ବାଣ ବିସ୍ଫୋରଣ ଦଶ ଆହତ ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି କୁରୁଡ଼ିଆ ପଞ୍ଚାୟତ ସାନ ଦାହାଡ଼ି ଗାଁରେ ଏହି ଅଘଟଣ ଘଟିଛି ସକାଳେ କିଛି ପିଲା ଅଫୁଟା ବାଣ ଗଦାରେ ନିଆଁ ଲଗାଉଥିବା ବେଳେ ତାହା ବିସ୍ଫୋରଣ ହୋଇଥିଲା ଏଥିରେ ଆଠ ଜଣ ଆହତ ହୋଇଥିଲେ ସେହିପରି ହଳଦୀପଦା ପଞ୍ଚାୟତ ରାଇସୁଆଁ ଏବଂ ନୀଳଗିରି ଅଞ୍ଚଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ରାଇସୁଆଁର ତପନ ଦାସଙ୍କ ହାତ ପାପୁଲିରେ ଗଭୀର କ୍ଷତ ସୃଷ୍ଟି ହୋଇଛି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।